ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ପରିବର୍ତ୍ତନ କରିପାରିବ ନାହିଁ। ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଗୌତମ। ଆଜି ପୁଣି ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ କଣ୍ଟେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଭିଡ଼ିଓରେ କାହାଣୀ ନୁହେଁ, ଶୁଣିବା ଏକ ନିଆରା ବ୍ୟକ୍ତିତ୍ୱଙ୍କ ନୀତି ଓ ଆଦର୍ଶ ବିଷୟରେ, ଯାହାଙ୍କ ନୀତିବାଣୀ ଓ ଆଦର୍ଶକୁ ଆଜି ସାରା ଭାରତ ନୁହେଁ, ସମଗ୍ର ବିଶ୍ୱ ଅନୁସରଣ କରି ସଫଳତା ହାସଲ କରିପାରିଛି। ସେ ଆଉ କେହି ନୁହେଁ, ସେ ନିଆରା ବ୍ୟକ୍ତି ଜଣକ ହେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟ ଜଣେ ଆଦର୍ଶ ଶିକ୍ଷକ ଓ ଅର୍ଥଶାସ୍ତ୍ରୀ ଏବଂ ମହାନ ରାଜନୀତିଜ୍ଞ ଥିଲେ। ତାଙ୍କ ଦ୍ୱାରା କୁହାଯାଇଥିବା ବାଣୀକୁ ଯେଉଁମାନେ ଅନୁସରଣ କରିଛନ୍ତି, ସେମାନେ ତାଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିପାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଅମୂଲ୍ୟ ବାଣୀକୁ ମନ ଦେଇ ଶୁଣନ୍ତୁ, ବୁଝନ୍ତୁ ଏବଂ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ବ୍ୟବହାର କରି ଆପଣ ମଧ୍ୟ ସଫଳ ହୁଅନ୍ତୁ। ଏହିପରି ଜ୍ଞାନବର୍ଦ୍ଧକ କଣ୍ଟେଣ୍ଟ ବା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫଳରେ ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ୍ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ କିଛି ନୂଆ ଶିଖିବେ ଏବଂ ଜୀବନକୁ ଆଗକୁ ବଢ଼ିବା ପାଇଁ ନିଜକୁ ସକ୍ଷମ କରିପାରିବେ, ଜୀବନକୁ ଆଲୋକିତ କରିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭଗବାନ ମୂର୍ତ୍ତିରେ ନଥାନ୍ତି, ଆପଣଙ୍କ ଭାବନା ହିଁ ଆପଣଙ୍କ ଭଗବାନ। ଆତ୍ମା ତୁମର ମନ୍ଦିର ଅଟେ। ମଣିଷ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ। ଅଳସୁଆ ବ୍ୟକ୍ତିର ବର୍ତ୍ତମାନ ଓ ଭବିଷ୍ୟତ ନଥାଏ। ସଂସାରର ସବୁଠାରୁ ବଡ଼ ଶକ୍ତି ହେଉଛି ନାରୀର ଯୌବନ ଓ ସୁନ୍ଦରତା। ଯେପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ମିତ୍ରତା ଦୃଷ୍ଟିରେ ଦେଖିବା ଉଚିତ। ଯେଉଁ ବ୍ୟକ୍ତି ନିଜର ଲକ୍ଷ୍ୟ ନିର୍ଣ୍ଣୟ କରିପାରି ନଥାଏ, ସେ କେବେ ବି ତାର ଜୀବନ ଯୁଦ୍ଧରେ ଜିତିପାରି ନଥାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, କେବେ ବି ନିଜର ସିକ୍ରେଟ ଅନ୍ୟକୁ କୁହ ନାହିଁ, କାରଣ ଦିନେ ସେ ଆପଣଙ୍କୁ ବର୍ବାଦ କରିଦେଇଥାଏ। ନଦୀ କୂଳରେ ଥିବା ଗଛ, ପର ଘରର ସ୍ତ୍ରୀ ଏବଂ ବିନା ପରାମର୍ଶଦାତାରେ କାର୍ଯ୍ୟ କରୁଥିବା ରାଜା ନିଃସନ୍ଦେହ ଯେ ଖୁବ୍ ଶୀଘ୍ର ବିନାଶ ଆଡ଼କୁ ଗତି କରିଥାନ୍ତି। ଏକ ମୂର୍ଖ ବ୍ୟକ୍ତି ପାଇଁ ପୁସ୍ତକର ସେତିକି ଉପଯୋଗିତା ହୋଇଥାଏ, ଯେତିକି ଜଣେ ଅନ୍ଧ ବ୍ୟକ୍ତି ପାଇଁ ଆଇନା। ସଚା ପୁତ୍ର ଆଜ୍ଞାକାରୀ ହୋଇଥାଏ, ସଚା ପିତା ସ୍ନେହ କରିବା ବାଲା ହୋଇଥାଏ ଓ ସଚା ମିତ୍ର ଇମାନଦାର ହୋଇଥାଏ। ନଦୀ, ଶସ୍ତ୍ର ଧାରଣ କରିଥିବା ପୁରୁଷ, ପଞ୍ଜା କିମ୍ବା ଶିଙ୍ଗ ଥିବା ପଶୁ ଓ ସ୍ତ୍ରୀ କିମ୍ବା ରାଜ ପରିବାରର ସଦସ୍ୟମାନଙ୍କ ଉପରେ କେବେ ବି ଭରସା କରିବା ଅନୁଚିତ। ଭୋକରେ ରହୁଥିବା ବ୍ୟକ୍ତି, ଖାଲି ପର୍ସ, ମିଛ ପ୍ରେମ ମଣିଷକୁ ବହୁତ କିଛି ଶିକ୍ଷା ଦେଇଥାଏ। ଇଚ୍ଛା ମଣିଷକୁ ଆଦୌ ବଞ୍ଚିବାକୁ ଦେଇନଥାଏ ଓ ମଣିଷ ତାର ଇଚ୍ଛାଗୁଡ଼ିକୁ କେବେ ମରିବାକୁ ଦେଇନଥାଏ। ସହଜକୁ କଠିନ କରିବା ଅତି ସରଳ, କିନ୍ତୁ କଠିନକୁ ସହଜ କରିବା ଅସମ୍ଭବ ଓ ଯେଉଁ ବ୍ୟକ୍ତି କଠିନକୁ ସରଳ କରିବା ଜାଣିଥାଏ, ସେହି ବ୍ୟକ୍ତି ଅତି ବୁଦ୍ଧିମାନ ହୋଇଥାଏ। ଯାହା ବିତି ଯାଇଛି, ତାକୁ ଚିନ୍ତା କରିବା ଅନୁଚିତ, ନା ତ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ। ବୁଦ୍ଧିମାନ ଲୋକ କେବଳ ବର୍ତ୍ତମାନରେ ହିଁ ବଞ୍ଚିବା ଶିଖିଥାନ୍ତି। ପ୍ରେମ ଓ ଆସ୍ଥା ଉପରେ କାହାର ଜୋର ନଥାଏ। ମନ ଯେଉଁଠାରେ ଲାଗିଯାଏ, ସେହିଠାରେ ହିଁ ଭଗବାନଙ୍କର ଦର୍ଶନ ହୋଇଯାଏ। ଭଲ ସମୟଠାରୁ ଅଧିକ ଭଲ ମଣିଷଙ୍କ ସହିତ ସମ୍ପର୍କ ରଖ। ଭଲ ମଣିଷ ଭଲ ସମୟ ଆଣିପାରେ, କିନ୍ତୁ ଭଲ ସମୟ ଭଲ ମଣିଷ ଆଣିପାରି ନଥାଏ। ଅହଙ୍କାର ସେହିମାନଙ୍କୁ ହୋଇଥାଏ, ଯେଉଁମାନଙ୍କୁ ବିନା ପରିଶ୍ରମରେ ସବୁକିଛି ପ୍ରାପ୍ତ ହୋଇଥାଏ। କିନ୍ତୁ ପରିଶ୍ରମ ବଳରେ ସୁଖ ପାଇଲା ବାଲା ବ୍ୟକ୍ତି ଅନ୍ୟର ପରିଶ୍ରମକୁ ସମ୍ମାନ ଦେଇଥାଏ। ପ୍ରତ୍ୟେକ ନୂଆ କାର୍ଯ୍ୟ ଆରମ୍ଭରେ କିଛି ନା କିଛି ଭୟ ରହିଥାଏ, କିନ୍ତୁ ମନେ ରଖ ଯେ ସଫଳତା ଭୟ ପାଖରେ ହିଁ ନଜର ଆସିଥାଏ। ଭାଗ୍ୟ ସେହିମାନଙ୍କୁ ସାଥ ଦେଇଥାଏ, ଯେଉଁମାନେ ପ୍ରତ୍ୟେକ ବିପଦକୁ ସାମ୍ନା କରିବା ସହିତ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଅଟଳ ରହିଥାନ୍ତି। ଯାହା ତୁମେ ମାଗିଥାଅ, ତାହା ମିଳିଗଲା ପରେ ତାର ମୂଲ୍ୟ କମ୍ ହୋଇଯାଇଥାଏ ଓ ପୁଣି କିଛି ମାଗିବା ପାଇଁ ଇଚ୍ଛା ଜାଗ୍ରତ ହୋଇଥାଏ। ତେଣୁ ମାଗିବା ଅପେକ୍ଷା ସେହି ଜିନିଷକୁ ପାଇବା ପାଇଁ ଆଗକୁ ବଢ଼, ଯାହା ତୁମ ଭିତରେ ଲୁଚି ରହିଛି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣ କିପରି ହେବେ, ତାହା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ତେଣୁ ସଦାସର୍ବଦା ପଜିଟିଭ ପରିବେଶ, ପଜିଟିଭ ସାଙ୍ଗସାଥିମାନଙ୍କ ସହିତ ସମୟ ବିତାନ୍ତୁ ଓ ଜଣେ ଭଲ ମଣିଷ ହୁଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।